ସମସ୍ତ ନିନ୍ଦା କରି ନୁନ୍ଦି ଡାକୁଛି ହେ ବିଧାତା ଆପଣ ଆଜି ହେ କ'ଣ କଲେ ଆଜି ଏ ନୁନ୍ଦି ସ୍ୱର୍ଗପୁରର ବୟାକପୁରକୁ ଛାଡ଼ି ମୋ ପ୍ରଭୁଙ୍କୁ ଛାଡ଼ି ମୁଁ ଆଜି ଚାଲିଯାଉଛି ତେଣୁ ନନ୍ଦି ଆଜି ଏ କୈଳାସପୁର ଛାଡ଼ି ବାପା ପଣ୍ଡିତ ପଥ ଧୈର୍ଯ୍ୟ ଜଙ୍ଗଲ ଭିତରେ ସେଇ ପ୍ରଭୁ ନାମକୁ ଗାଇ ଯାଇ ଆଜି ଆଗାମୀ ପଥରେ ଚାଲିଛି ନନ୍ଦି ପ୍ରଭୁ ନାମ ଗୋଟିଏ ପଦ ସ୍ଥାନ ଗୋଟିଏ
ଖେଳନ୍ତି ସେ ଜଙ୍ଗଲରେ କେମିତି ଝାନ୍ତାଳ ଦଶ ମାତ୍ରା ଜଙ୍ଗଲ ଘଞ୍ଚ ସେ ଜଙ୍ଗଲରେ ସୂର୍ଯ୍ୟଙ୍କ
ତେଣୁ ମନ୍ଦିର ଯାଇ ମଣ୍ଡପ ଯିବା ପଥରେ ମନ୍ଦିର ଭାଗ ନେଇ ଆଗକୁ ଚାଲିଛି ମନ୍ଦିର ଯେତେବେଳେ ଆଗକୁ ଚାଲିଛି ନା ଗାୟକ ସମ୍ରାଟ ପାଞ୍ଚଚରଣ ପ୍ରଧାନ ମହୋଦୟ କହିଲେ ପ୍ରଧାନ ମହୋଦୟ କ'ଣ କହିଲେ ବାବୁରେ ପ୍ରଧାନ ମହୋଦୟ କ'ଣ କହିଲେ ମନ୍ଦିର ଆଜି ଘର ଛାଡ଼ିଛେ ବାପାଙ୍କୁ ପ୍ରଭୁଙ୍କୁ ଛାଡ଼ିଛେ ମାଙ୍କୁ ଛାଡ଼ିଛେ ଭୃଙ୍ଗି ଭଳି ଭାଇଙ୍କୁ ଛାଡ଼ିଛେ ଆଜି ସମସ୍ତଙ୍କୁ ଛାଡ଼ିଦେଇଛି ସେ ନିଶ୍ଚିତ ହେଇଯାଇଛି ଆଗେଇ ଆଗେଇ ଚାଲିଛି ସେ ଖରାପିତ ପଥରେ ମନ୍ଦିର ଡାକିଛି ହେ ଠାକୁରେ ଆପଣଙ୍କ ନିକଟରେ ମୁଁ କି ଅପରାଧ କରିଥିବି ଯେଉଁଠି ପାଇକି ମୋତେ ଆଜି ଏ କୈଳାସ ପୁରା ଛାଡ଼ିକି ଆସିବାକୁ ପଡ଼ିବ କିଏ ଜୀବନକୁ ନେଇ ମୁଁ କୁଆଡ଼େ ଯିବି କିଏ ମଣ୍ଡପିତ ପଥରେ ମୁଁ ବଞ୍ଚିବି କେମିତି ହାତଟାକୁ ଯୋଡ଼ି ଦେଇଛି ନନ୍ଦୀ ଆପଣମାନଙ୍କର ଗାୟକ କ'ଣ କହିଲେ ଆଜ୍ଞା।
ଋଷିଙ୍କର ମଜର ପଡ଼ି ସିଏ ନାରୀ ବିଚାର କଲେ ଋଷି ମହତ ମହତ ସାଧୁ ହଉଛନ୍ତି ମହତ ବାବୁରେ